ଛଅ ମାସ ତଳର କଥା ଏତେ ବଡ଼ କଥା ନୁହେଁ। ଆଉ ହାତ ବୋଲିବ ବୋଲ ମୁଣ୍ଡେ ଛଅ ମାସ ତଳର କଥା ତୁ ଏବେ ଜାଣିଛୁ କଣ ପାଇଁ ଆମେ ଜାଣିଛୁ ବସେ ମ୍ୟାଡମ ତୁମେ ଆଇଛ ଯେ ଆକ୍ଟିଂ କରୁଛ ସେ ଆକ୍ଟିଂ ଅଧିକାଂଶ ଝିଅ କରନ୍ତି ମୁଁ କାହିଁକି ପଶିଦେଲା ପରେ ବ୍ରହ୍ମାସ୍ତ୍ର ଛାଡ଼ନ୍ତି ସେ ବ୍ରହ୍ମାସ୍ତ୍ର ପୁଅ ଯେଉଁ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା। ସେ ପିଲା ନିଜେ ମାନୁଛି ଆମେ ଯାହାଥିରୁ ପଇସା ନେଇକି ସ୍ପନ୍ସର କରିଥିଲ ଆଉ ଟ୍ରଷ୍ଟେଡ ବୋଲି କହିଥିବ ସେ ଆହୁରି ସମସ୍ତଙ୍କ ସାଙ୍ଗରେ ଫ୍ଲାର କରୁଛି ଏଇ ଭାଇଙ୍କ ପଚାଶ ଭୟ କାହା ଆଇଡିରେ ପଇସା ଲଗେଇଥିଲେ ପିହୁ ରାଠୋର ନାମକ ଗୋଟେ ଆଇଡିକୁ ସେ ଆଡ୍ କରିଛନ୍ତି ତା ଭିତରକୁ ଯାଇକି ଦେଖିଲେ ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ ପାଇବ ପିହୁ ରାଠୋର ତ ଏବେ ଚାଲ ବର୍ଷା ସାଙ୍ଗର କଥା ଶୁଣିବା ଯାହାର ନାଁ ହଉଛି ପିହୁ ରାଠୋର ମୁଁ ବି ୟୁଜ୍ କରିଛି ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି କିଛି ତମେ ବି ସେଇ ରକମ ନାଁ କହିଛ ପିହୁ ରାଠୋର 100% ଟ୍ରଷ୍ଟେଡ ଏବେ କହ ଏ ପିହୁ ରାଠୋର କେ ମୁଁ ଜାଣିନି ତମେ ଭୁଲ କରିକି ଭୁଲ ମାନି ନଥିଲ ଭୁଲକୁ ଫାଙ୍କିବାକୁ ଯାଇକି ମିଛ କଥା କହୁଥିଲ ଦେଖୁଛି ମୋର ଗୋଟେ ଭିଡିଓରେ ସେ ପକେଇଛି ମୁଁ ନିଜେ ବି ଜାଣିନି ହେ ଭିଡିଓ ସେ କୋଉଠୁ ଆଣିଲା କଣ କଲା ମୁଁ ନିଜେ ବି ଜାଣିପାରିନି ସେ ମୋର ପ୍ରତି ଭିଡିଓ ପକେଇଛି ମୁଁ ଜାଣିନି ସେ ଫୋଟୋ ଆଣିଛି ମୁଁ ଭାବୁଛି ସେ ଏଆଇ ଭିଡିଓ କରିକି ପକେଇଛି ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣ ମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ଵାରା ହଉଛି ଏତେ ସବୁ ଫାଲତୁ କଥା କହି ସତ ମୁଚେଇ ଆବଦ୍ଧ ଯଦି ସତ ପୁରୀ ଦେଇଥାନ୍ତ ତାହେଲେ ଆଜି ଏତେ ଜୋର ହେଇନଥାନ୍ତ କି କହିଛ ଆମେ ବି ଜାଣିଛୁ ଏଥିରେ ତମର କୌଣସି ହାତ ନାହିଁ ତମେ କାହା ଠାରୁ ଲକ୍ଷ ଲକ୍ଷ ଟଙ୍କା ଖାଇନ କିନ୍ତୁ ତମେ ଯାହାଠାରୁ ପଇସା ନେଇକି ପ୍ରମୋଟ ପାଇଥିବ ସେ ଖାଇଛି ନା ମୁଁ କେବଳ ପ୍ରମୋସନ କରିଥିଲି ନୁହଁ କି ମୁଁ କାର୍ଡ ମାୟା ଜାଲରେ କାହାକୁ ଫସେଇକିନା ଲକ୍ଷ ଲକ୍ଷ ଟଙ୍କା ଖାଇଛି ମୁଁ ଚୋରି କରିନି କିନ୍ତୁ ମୁଁ ଚୋରି କରିବାକୁ ବାଟ ଦେଖାଇଛି ଚୋର ମାନଙ୍କ ସାଥ ଦେଇଛି ତ ମୁଁ ଚୋର ହେଲି ନା ସମସ୍ତେ ପ୍ରମୋସନ କରୁଛନ୍ତି ସେ ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ କୌଣ ସେ ଭୁଲ ନାହିଁ ଆମେ ମାନେ ବେତିନ ଆପ୍କୁ ପ୍ରମୋଟ କରୁଛୁ ଟ୍ରେଲିଂ ଆପ୍କୁ ପ୍ରମୋଟ କରୁଛୁ କିନ୍ତୁ ତମେ କାହାକୁ ପ୍ରମୋଟ କରିଛ ଗୋଟେ ଇନଷ୍ଟା ଆଇଡିକୁ ଯାର ନାଁ ଜାଣିନ ଗାଁ ଜାଣିନ ପ୍ରାଇଭେସି ପଲିସି ନାହିଁ ଗଭର୍ଣ୍ଣମେଣ୍ଟ କଣ୍ଡିସନ ନାହିଁ ତମ ସହିତ ପୁଣି କଥା ତାହାର ନାହିଁ ଆମେ ଆଗ ଗୋଟେ ଭୁଲ କରିଦେଲୁ ଯୋଉଟା କି ଆପଣଙ୍କ ହାତ ଯୋଉଟା କି ଭୁଲ ହେଇଥିଲା ଏଟା ଯୋଉଟା ମାନୁଛି ଏଟା ଆମର ଭୁଲ ଥିଲା ହଁ ଏବେ ରାତି ପାସିଲା ନା ଯେବେ ପଛେ ପଛେ ଠିଆ ପଶିଲା ସବୁ ଭୁଲ ମାନେ ପଡିଲା କିନ୍ତୁ ଯେତେବେଳେ ବର୍ଷା ପଛା ଠିଆ ହେଇକିରି ଉଭରାତି କରୁଥିଲ ଆମେ ବ୍ରହ୍ମ ଭୂମିକି କାଟିକି ପକେଇ ଦେଇଛି ଆମେ ଏ ବିଷୟରେ ଜାଣିନୁ ମଣିଷ ମାନେ ହିଁ ଭୁଲ ସମସ୍ତେ ଭୁଲ କରନ୍ତି କିନ୍ତୁ ତମ ଏଇ ଯୋଉ ଉଭରାତି ପାଇଁ ମିଛ ପାଇଁ ତମେ ଆଜି ବଦାନ ହଉଛ